ହ୍ୟାଲୋ, ହ୍ୟାଲୋ, ହାଏ। ତ ଆଜି ମୁଁ ଆଉ ଠୁପୁଲୁ ଚାଲିଲୁ କେଉଁଠି? ସର। କାହିଁକିନା ବହୁତ ଦିନ ହେଲା ତାର ମୋର ଦେଖା ବି ହେଇନଥିଲା। ତ ମୁଁ ହାଇଦ୍ରାବାଦରୁ ଆସିକି ତାର ମୋର ମିଟ୍ ହେଇନଥିଲା। ତ ମୁଁ ଯେହେତୁ ଘରକୁ ଆସିଥିଲି, ତ ସେ କହିଲେ, ଚାଲ ଟିକେ ବୁଲି ବାଲିକି ଆସିବା। ତ ଆମେ ଦୁଇ ଜଣ ବାହାରି ପଡ଼ୁଥିଲୁ ଟିକେ ମାର୍କେଟ, କାହିଁକିନା ଟିକେ ଖାଇବା ପିଇବା କରିକି ଆସିବା। ଆଉ ତ ଖାଇବା ପିଇବା ତ ଚାଲୁ ରହିବ, କିନ୍ତୁ ତା ପୂର୍ବରୁ ଆମେ ଭାବିନୁ ଟିକେ ପାର୍ଲର ଯାଇକି ପଳେଇ ଆସିବା। ତ ଆମେ ଫଟାଙ୍କିନା ଯାଇକି ପହଞ୍ଚିଗଲୁ ଲିପ୍ସା ବ୍ୟୁଟି ପାର୍ଲର। ତ ଲିପ୍ସା ଦିଦିଙ୍କ ପାର୍ଲରକୁ ଯାଇଥିଲୁ, କାହିଁକି ନା ଠୁପୁଲୁ ତ ସମସ୍ତଙ୍କର ସେଭ୍ କରିଦେଉଛି, କିନ୍ତୁ ତାର କିଏ ସେଭ୍ କରିବ, ଏଇଟା ବଡ଼ କ୍ୱେଶ୍ଚନ୍। ତ ସେଥିପାଇଁ ସେ ସବୁବେଳେ ତାଙ୍କ ରିଲେଟିଭ୍, ମତଲବ ଲିପ୍ସା ଦିଦି, ତାଙ୍କ ପାର୍ଲରକୁ ଆସେ। ତ ଆଜି ଆମେ ଆସି ସେଇଠି ହିଁ ପହଞ୍ଚି ଯାଇଛେ। ତ ଲିପ୍ସା ଦିଦି ତାଙ୍କର ବହୁତ ଭଲସେ ସେଭିଂ କରିଦେଲା, ମତଲବ ଆଇବ୍ରୋ ସେଭ୍ କରିଦେଲେ। ତାପରେ ମୋ ପାଳି ଥିଲା। ମୁଁ ଆସିଛି, ଛାଡ଼ିବିନି ଆଉ। ତାପରେ ତ ମୁଁ ମୋ ଶ୍ୱଶୁରାଲ ପଳେଇନି, ଆଉ ତ ଆସିପାରିବିନି। ସେଇଥିପାଇଁ ଯାଇକି ସେଭ୍ କରିଲୁ। ତାପରେ ଫଟାଙ୍କିନା ଆସି ମୋମୋସରେ ପହଞ୍ଚିଗଲୁ, ମୋମୋସ୍ ଦୋକାନରେ। ତାପରେ ଠୋପିଲୁ ମୋ ମୋମୋସ୍ ଟିକେ ଏନ୍ଜୟ କରିନେଲୁ। ତ ଏତେ ଭଲ ନଥିଲା, ତ ଠିକ୍ ଠାକ୍ ଅଛି, କାହିଁକିନା ବାର ତ ସେମିତି ନା, କରିବା କ'ଣ? ତାପରେ ଫଟାଙ୍କିନା ପହଞ୍ଚିଗଲୁ ମମ୍ସ କ୍ୟାଫ୍। ମମ୍ସ କ୍ୟାଫ୍ରେ ଯାଇକି ବର୍ତ୍ତମାନ ଆମେ କଫି ଅର୍ଡ଼ର ଦେଇ ଦେଇଥିଲୁ। ଯେହେତୁ ବୁଲୁଆଇ ତାର ବିଜି ଥିଲା, ତ ଟିକେ ଟାଇମ୍ କାଢ଼ିକି ଆମ ପାଇଁ ଟିକେ କଫି ବନେଇ ଦେଇଥିଲେ। ତ ତାପରେ ଆମେ ଦୁଇ ଜଣ ଏନ୍ଜୟ କଲୁ, କିଛି ସମୟ ବି ବିତେଇନୁ, କାହିଁକିନା ବହୁତ ଦିନ ହେଲା ଦେଖା ହେଇନି ନା। ତ ତାର ମୋର ସମୟ କେମିତି ବିତିଯାଏ ଜଣାପଡ଼େନି। ମୋ ମ୍ୟାରେଜ୍ ପରେ ଏସବୁ ବଦଳି ଯାଇଛି। ଆକ୍ଚୁଆଲି ମୁଁ ବଦଳି ନାହିଁ, କିନ୍ତୁ ସମୟ ବଦଳି ଯାଇଛି। ଯାହା ବି ହଉ, ଦୁଇ ଜଣ ପିଇନୁ। ତ ମୋତେ ତ ବହୁତ ଭଲ ଲାଗିଥିଲା, କିନ୍ତୁ ଟୁପୁଲୁର ତା ଜିଭ ବୁଡ଼ିଗଲା ପ୍ରଥମ ବାଇଟ୍ରେ। ଯାହା ବି ହଉ, ତାର ଧୀରେ ଧୀରେ ପିଇ ନେଇଥିଲା। ତାପରେ ଆମେ ଭାବିନୁ, ଚାଲ ଏବେ ଯିବା ଘରକୁ। ତ ବୁଲେଇକି କହିଦେଇଥିଲୁ ଆମ ବର୍ଗରଟା ଟିକେ ପାର୍ସଲ୍ କରିଦେଇତେ। ତ ସେ ପାର୍ସଲ୍ କରିଦେଇଥିଲେ। ତାପରେ ଆମେ ପୁଣି ଘରକୁ ଫେରିଲୁ। କେମିତି କେଜାଣି ସମୟ ବି ବିତିଗଲା, ଜାଣିଗଲା, ଜାଣି ହେଲାନି। ଯାହା ବି ହଉ, ପୁଣି କେଉଁଦିନ ଆସିବୁ, ୱେଟ୍ କରିଛି। Bye, good night, good night.